ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ସାମୁଦ୍ରିକ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଧୀବର ଭାଇମାନଙ୍କ ଯେଉଁ ଡଙ୍ଗା ଏବଂ ତାଙ୍କର ଜାଲ ଏ ମୋଟର ମେସିନ୍ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ସେଥିରେ ପ୍ରାୟତଃ ହୁଡ଼କୋ ଯେଉଁ କେନ୍ଦ୍ରୀୟ ସଂସ୍ଥା ହୁଡ଼କୋ ଅଛି, ତା'ର ଯେଉଁ CSR ଫଣ୍ଡ ସାମାଜିକ ଦାୟିତ୍ୱବୋଧର ଯେଉଁ ଅର୍ଥରାଶି ଅଛି, ସେ ଅର୍ଥରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ଅର୍ଥରେ ପ୍ରାୟତଃ 6 କୋଟିରୁ ଅଧିକା ଟଙ୍କାର ଜିନିଷ ତାଙ୍କୁ ସବୁ ବଣ୍ଟା ହେଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଜାଗାରେ ଯେଉଁମାନଙ୍କର ପ୍ରକୃତ ପକ୍ଷେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାର ଯେଉଁମାନେ ନିଶ୍ଚିତ ପାଇବା କଥା, ସେ ଜାଗାରେ ଯେଉଁ ଲାଭାର୍ଥୀମାନଙ୍କର ଯେଉଁ ଚିଠା ପ୍ରସ୍ତୁତ କରାଗଲା, ସେଥିରେ ସମ୍ପୂର୍ଣ୍ଣ ରୂପେ ଦଳୀୟ ଆଧାରରେ ତାଙ୍କୁ କରାଗଲା, ଯେଉଁମାନଙ୍କର ଦଳୀୟ ଆଧାରରେ କରି ସେମାନଙ୍କୁ ବଣ୍ଟାଗଲା।